ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଶୁଣିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ସେବା କାର୍ଯ୍ୟକୁ ବ୍ୟବସାୟ ନ କର। ସେବା କାର୍ଯ୍ୟକୁ ବ୍ୟବସାୟ ନ କର। ଏ ଦିନମାନଙ୍କ ଆପଣ ଦେଖିବେ, ଲୋକମାନେ ସେବା କାର୍ଯ୍ୟ କରୁ କରୁ ସେ ସେବା କାର୍ଯ୍ୟକୁ ବ୍ୟବସାୟରେ ପରିଣତ କରୁଛନ୍ତି ଆଉ ପଚାରୁଛନ୍ତି, ବ୍ୟବସାୟ କିଏ କରୁଛି? ଆଜି ଆମେ ଧ୍ୟାନ କରି ଦେଖିବା, ଆଜିର ସମୟରେ ଅନେକ ସେବା କାର୍ଯ୍ୟକୁ ଲୋକମାନେ ବ୍ୟବସାୟରେ ପରିଣତ କରିଛନ୍ତି। ଅନେକ ଖ୍ରୀଷ୍ଟୀୟ ଅନୁଷ୍ଠାନ ଗୁଡ଼ାକ, ଅନେକ ନେତା ଗୁଡ଼ାକ, ଅନେକ ଖ୍ରୀଷ୍ଟୀୟ ସେବକ ଗୁଡ଼ାକ କ'ଣ କରିଛନ୍ତି? ସେବା କାର୍ଯ୍ୟକୁ ଧୀରେ ଧୀରେ ବ୍ୟବସାୟରେ ପରିଣତ କରିଛନ୍ତି। ସେବା କାର୍ଯ୍ୟ ପାଇଁ ପଇସା ଦରକାର, କିନ୍ତୁ ପଇସା ପାଇଁ ସେବା କାର୍ଯ୍ୟ ନାହିଁ। ଆପଣ ଯେକୌଣସି ସେବା କରିବେ, ଆପଣଙ୍କୁ ପଇସା ଆବଶ୍ୟକ ପଡ଼ିବ, କିନ୍ତୁ ଆପଣ ସେବା ପାଇଁ ପଇସା ଦରକାର ନା ପଇସା ପାଇଁ ସେବା କରୁଛନ୍ତି, ଏଇଟା ଜାଣିବା ଦରକାର। ଆମର କାର୍ଯ୍ୟକଳାପ ଗତିବିଧିରୁ ଜଣାପଡ଼ିବ, ଆମେ ସେବା ପାଇଁ ପଇସା ଆଦାୟ କରୁଛୁ ନା ପଇସା ଆଦାୟ କରିବା ହିଁ ଆମର ସେବା। ସମସ୍ତ ଖୋଲନ୍ତୁ ପ୍ରଥମ ତିମୋଥି 6 ଅଧ୍ୟାୟ, ତାର 3 ପଦରୁ ମୁଁ ପଢ଼ୁଛି 5 ପଦ ପର୍ଯ୍ୟନ୍ତ। ପ୍ରଥମ ତିମୋଥି 6 ଅଧ୍ୟାୟ, ତାର 3 ପଦରୁ 5 ପଦ ଲେଖାଯାଉଛି, କେହି ଯଦି ଭିନ୍ନ ପ୍ରକାର ଶିକ୍ଷା ଦେଇ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହିତଜନକ ବାକ୍ୟ ଓ ଈଶ୍ୱର ପରାୟଣତା ଅନୁଯାୟୀ ଶିକ୍ଷା ସ୍ୱୀକାର ନ କରେ, ତେବେ ସେ ଅସାର ଗର୍ବୀ। ତେବେ ସେ କ'ଣ ଅଟେ? ସେ ଅସାର ଗର୍ବୀ ଓ ଅଜ୍ଞାନ, ପୁଣି ବାଦାନୁବାଦ ଓ ବାକ୍ଯୁଦ୍ଧରେ ମତ। ସେଥିରୁ ଈର୍ଷା, ବିବାଦ, ପରନିନ୍ଦା, କୁତ୍ସିତ ସନ୍ଦେହ। ପୁଣି ଯେଉଁମାନେ ଈଶ୍ୱର ପରିଣତକୁ ଲାଭର ଉପାୟ ବୋଲି ମନେ କରନ୍ତି, ଏପରି ଭ୍ରଷ୍ଟମନା ଓ ସତ୍ୟବର୍ଜିତ ଲୋକମାନଙ୍କର ନିତ୍ୟ ବିରୋଧ ଜନ୍ମେ। ତାପରେ ଲେଖାଯାଉଛି, ଈଶ୍ୱର ପରାୟଣତା ସନ୍ତୋଷ ଭାବ ଯୁକ୍ତ ହେଲେ ପ୍ରକୃତରେ ବିଶେଷ ଲାଭଜନକ। ଏଇଠି ତିମୋଥିକୁ ପାଉଲ ସଚେତନ କରାଉଛନ୍ତି, ଦେଖ, ସାବଧାନ ଥାଅ, ଯେଉଁ ଭିନ୍ନ ପ୍ରକାର ଶିକ୍ଷା ଯେଉଁମାନେ ଦିଅନ୍ତି, ସେମାନେ ଅସାର ଗର୍ବୀ, ଅସାର ଗର୍ବୀ, ଅଜ୍ଞାନ, ବାଦାନୁବାଦ, ବାକ୍ଯୁଦ୍ଧରେ ମତ, ଈର୍ଷା, ବିବାଦ, ପରନିନ୍ଦା, କୁତ୍ସିତ ସନ୍ଦେହ, ଆଉ କ'ଣ, ଈଶ୍ୱର ପରାୟଣତାକୁ ଲାଭର ବିଷୟ ବୋଲି ମନେ କରନ୍ତି। ସେବା କାର୍ଯ୍ୟ କରୁ କରୁ ମନରେ ଆସିଯାଏ, ଆରେ ଏ ସେବା କରୁ କରୁ ତ ମୋତେ ବହୁତ ପଇସା ମିଳୁଛି, ମୁଁ ଯେ ଅନ୍ୟାନ୍ୟ କାମ କରୁଥିଲି ସେ ତ ପଇସା ମିଳୁନଥିଲା। ତ କ'ଣ ହୁଏ? ଧୀରେ ଧୀରେ ସେବା କାର୍ଯ୍ୟକୁ ବ୍ୟବସାୟକରଣ କରିଦିଅନ୍ତି। ସେବା କ୍ଷେତ୍ର ଧୀରେ ଧୀରେ ବ୍ୟବସାୟରେ ପରିଣତ ହେଇଯାଏ। ଆଉ ଏ ବ୍ୟବସାୟ କରୁ କରୁ ଯେତେବେଳେ ବ୍ୟବସାୟରେ ଆଞ୍ଚ ଆସେ, ସେତେବେଳେ ଚିତ୍କାର କରିବାକୁ ଆରମ୍ଭ କରନ୍ତି, କାରଣ ବ୍ୟବସାୟରେ ଆଘାତ ଆସୁଛି। କ'ଣ କରିଛନ୍ତି ସେମାନେ? ସେମାନେ ଅସାର ଗର୍ବୀ, ଅଜ୍ଞାନ, ବାଦ ବିବାଦ, ବାକ୍ଯୁଦ୍ଧରେ ମତ, ଈର୍ଷା, ବିବାଦ, ପରନିନ୍ଦା, କୁତ୍ସିତ ସନ୍ଦେହ। ଏମାନେ ଭ୍ରଷ୍ଟମନା ଆଉ ସତ୍ୟ ବର୍ଜିତ ଲୋକମାନେ। ଏମାନେ କ'ଣ କରନ୍ତି? ଏ ସେବା କାର୍ଯ୍ୟକୁ ଲାଭର ଉପାୟ କରିଦିଅନ୍ତି। ଧୀରେ ଧୀରେ ସେବା କାର୍ଯ୍ୟକୁ ବ୍ୟବସାୟରେ ପରିଣତ କରନ୍ତି। ଆପଣ ଦେଖିବେ, ଭାରତରେ ବା ବିଶ୍ୱରେ ଅନେକ ଖ୍ରୀଷ୍ଟୀୟ ଅନୁଷ୍ଠାନ, ସେମାନେ ଏବେ ସେବା କାର୍ଯ୍ୟକୁ ବ୍ୟବସାୟରେ ପରିଣତ କରିଛନ୍ତି। ଆପଣ ଦେଖିବେ, ପ୍ରାର୍ଥନା ପାଣି ମିଳୁଛି, 20 ଟଙ୍କାର ପାଣି 200 ଟଙ୍କାର ମିଳୁଛି। ପାଣି ତ ପାଣି, ପାଣିରେ କ'ଣ ଅଛି? ଅଭିଷେକ ପାଣି ଅଛି ନା ପ୍ରାର୍ଥନା ପାଣି ଅଛି? ତେଲ, 50 ଟଙ୍କାର ତେଲ 500 ଟଙ୍କା ମୋତେ ବିକ୍ରି କରିବେ, 400 ଟଙ୍କା ବିକ୍ରି କରୁଛନ୍ତି, କାରଣ ବ୍ୟବସାୟ ହେଇଯାଇଛି। ପ୍ରିୟ ଭାଇ ଭଉଣୀମାନେ, ତେଲ ବିକ୍ରି କରିବା ଦ୍ୱାରା କିଣିବା ଲୋକର ଲାଭ ହୁଏ ନା ବିକିବା ଲୋକର ଲାଭ ହୁଏ? 20 ଟଙ୍କାର ପାଣି ଯଦି ଜଣେ ଲୋକ 200 ଟଙ୍କାରେ କିଣୁଛି, ସେ ବିକିବା ଲୋକର ଲାଭ ନା କିଣିବା ଲୋକର ଲାଭ ହୁଏ? ଏବେ ପ୍ରାର୍ଥନା ରୁମାଲ ଆସୁଛି, ପ୍ରାର୍ଥନା ଚଦର ଆସୁଛି। ଧୀରେ ଧୀରେ ସେବା କାର୍ଯ୍ୟକୁ ବ୍ୟବସାୟରେ ପରିଣତ କରିଛନ୍ତି। ମାନେ ଭାରତର ନାମୀ ଦାମୀ ପ୍ରଚାରକମାନେ ମଧ୍ୟ ଏଇ କାର୍ଯ୍ୟରେ ଅଗ୍ରସର ହେଉଛନ୍ତି। ଯେହେତୁ ସେମାନେ ବଡ଼ ବଡ଼ ସେବକମାନେ, ଯେଉଁମାନଙ୍କୁ ଲୋକମାନେ ଆଦୃତ କରନ୍ତି, ଗ୍ରହଣ କରନ୍ତି, ଯେହେତୁ ସେମାନେ କରୁଛନ୍ତି, ତ ଲୋକମାନେ ଭାବୁଛନ୍ତି କ'ଣ, ନିଶ୍ଚିତ ଭାବରେ ଏଇଟା ସଠିକ ବିଷୟ ହେଇଥିବ। କିନ୍ତୁ ଆପଣ ଯଦି ବାଇବଲକୁ ଦେଖିବେ, କ'ଣ ଲେଖାଯାଉଛି? ଧୀରେ ଧୀରେ ସେବା କାର୍ଯ୍ୟକୁ କ'ଣ କରାଯାଇଛି? ବ୍ୟବସାୟୀକରଣ କରାଯାଇଛି। ଏଇଟା ବ୍ୟବସାୟରେ ପରିଣତ ହେଇଯାଇଛି। ମୁଁ ଆପଣଙ୍କୁ ବାଇବଲର ତିନି ଗୋଟି ସେବକଙ୍କ କଥା କହିବା ପାଇଁ ଚାହେଁ। ପ୍ରଥମରେ ଜଣେ ଲିଡର, ତାଙ୍କ ପରି ଲିଡର ଆଜି ପର୍ଯ୍ୟନ୍ତ ଜନ୍ମ ହୋଇନାହାନ୍ତି। ଏ ପ୍ରକାର ନେତୃତ୍ୱ ଦେବା ଲୋକ ବିରଳ ଅଟନ୍ତି। ସେ ହେଉଛନ୍ତି ମୋଶା। ତାଙ୍କ ପଛରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି। ସେ କ'ଣ ବୋଲି କହୁଛନ୍ତି ସେବା କାର୍ଯ୍ୟ ସମୟରେ? ଗଣନା ପୁସ୍ତକ, ମୁଁ ବାଇବଲରୁ କହୁଛି ଆପଣଙ୍କୁ, କାହାରିକୁ ଆକ୍ଷେପ କରିବା ପାଇଁ, ବିଦ୍ରୂପ କରିବା ପାଇଁ, କଟୁ ମନ୍ତବ୍ୟ ଦେବା ପାଇଁ ନୁହେଁ। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ସେବା କାର୍ଯ୍ୟକୁ ବ୍ୟବସାୟରେ ପରିଣତ କରନ୍ତୁ ନାହିଁ। ଏଇଟା ବ୍ୟବସାୟ ନୁହେଁ, ଏଇଟା ସେବା ଅଟେ। କାରଣ ଏଇଟା ଯେତେବେଳେ ଲାଭର ଉପାୟ ହେଇଯାଏ, ଲୋକ ଭାବନ୍ତି ତ ବଢ଼ିଆ ବିଜନେସ୍ ଚାଲିଛି। ପ୍ରିୟମାନେ, ସେବା କାର୍ଯ୍ୟ ବ୍ୟବସାୟ ନୁହେଁ। ଆପଣ ଦେଖିବେ ଗଣନା 16 ପର୍ବ ତାର 15 ପଦ। ତହିଁରେ ମୋଶା ଅତିଶୟ ଜଳି ଉଠିଲେ। ପୁଣି ସେ ସଦାପ୍ରଭୁଙ୍କୁ କହିଲେ, ତୁମ୍ଭେ ସେମାନଙ୍କ ନୈବେଦ୍ୟ ଗ୍ରହଣ କର ନାହିଁ। ଆମ୍ଭେ ସେମାନଙ୍କ ଠାରୁ ଗୋଟିଏ ଗଧ ନେଇନାହୁଁ, ଅବା ସେମାନଙ୍କ ମଧ୍ୟରୁ କାହାରୁ ହିଁ କାହାକୁ ହିଂସା କରିନାହୁଁ। ଭାବି ଦେଖନ୍ତୁ, କେମିତି ବିନା ପକ୍ଷପାତରେ ସେ କଥା, ମୁଁ କାହାରି ପକ୍ଷପାତ କରିନାହିଁ। ତା ସହିତ କ'ଣ କହୁଛନ୍ତି? କାହାରି ଗଧ ମଧ୍ୟ ମୁଁ ନେଇନାହିଁ। ଆଜିକାଲି ଲୋକମାନେ ଅନେକ ଉପହାର ଦଉଛନ୍ତି। ଉପହାର ଗୁଡ଼ିଏ ବି ସେ ମିଳିଯାଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଗ୍ରାମାଞ୍ଚଳରେ ସେବା କରିବା ଲୋକ ପାଖରେ ଗୋଟେ ଭଲ ବାଇକ୍ ନାହିଁ। ଜଣେ ଲୋକ କହୁଛି, ମୋର 40ଟା କାର୍ ଅଛି, ମୋର 10ଟା ପ୍ଲଟ୍ ଅଛି, ମୋର 5ଟା ଘର ଅଛି। ମାନେ ନିରୀହ ବିଶ୍ୱାସୀ ମାନଙ୍କର ପଇସା ନେଇ ଆପଣ ଏନ୍ଜୟ କରୁଛନ୍ତି, ଆହୁରି ବାହାଦୁରୀ ଦେଖାଉଛନ୍ତି। ଏଠି କ'ଣ କହୁଛନ୍ତି? ଜଣେ ଖ୍ରୀଷ୍ଟିଆନ ଲିଡର, ମୋଶାଙ୍କ ପରି କେହି ନାହାନ୍ତି। ସେ କ'ଣ କହୁଛନ୍ତି? ମୁଁ କାହାରି ଗଧ ବି ନେଇନି। ଆଗକୁ ଦେଖିବା ଜଣେ ଭାବବାଦୀ। ପ୍ରଥମ ସାମୁଏଲ ଆପଣ ଦେଖିବେ ସେଇଠି 12 ପର୍ବ ତାର ପ୍ରଥମ ଚାରି ପଦ ମୁଁ ପଢୁଛି, ଦେଖନ୍ତୁ। ଇଏ ଜଣେ ଭାବବାଦୀ, ଜଣେ ଖାଣ୍ଟି ପିଓର ଭାବବାଦୀ। ଇଏ କ'ଣ କହୁଛନ୍ତି ଦେଖନ୍ତୁ। ପ୍ରଥମ ସାମୁଏଲ 12 ପର୍ବ ତାର ପ୍ରଥମ ଚାରି ପଦ। ଅନନ୍ତର ସାମୁଏଲ ସମସ୍ତ ଇସ୍ରାଏଲକୁ କହିଲେ, ଦେଖ, ତୁମାନେ ମୋତେ ଯାହା ଯାହା କହିଲ, ମୁଁ ତୁମମାନଙ୍କ ସେଇ ରୋବ ଶୁଣିଲି। ତୁମମାନଙ୍କର ଉପରେ ଏକ ଜଣକୁ ରାଜା କଲି। ଆଉ ଦେଖ, ରାଜା ତୁମମାନଙ୍କ ସମ୍ମୁଖରେ ଗମନାଗମନ କରୁଅଛନ୍ତି। ପୁଣି ମୁଁ ବୃଦ୍ଧ ଓ ପକ୍ୱକେଶ ହୋଇଅଛି। ଆଉ ଦେଖ, ମୋହର ପୁତ୍ରମାନେ ତୁମମାନଙ୍କ ସଙ୍ଗରେ ଅଛନ୍ତି। ପୁଣି ମୁଁ ଯୌବନ କାଳାବଧି ଆଜି ପର୍ଯ୍ୟନ୍ତ ତୁମମାନଙ୍କ ସମ୍ମୁଖରେ ଗମନାଗମନ କରୁଅଛି। ଦେଖ, ମୁଁ ଏଠାରେ ଅଛି। ସଦାପ୍ରଭୁଙ୍କ ସମ୍ମୁଖରେ ଓ ତାହାଙ୍କ ଅଭିଷିକ୍ତଙ୍କ ସମ୍ମୁଖରେ ମୋହର ବିରୁଦ୍ଧରେ ସାକ୍ଷ୍ୟ ଦିଅ। ମୁଁ କାହାରି ଗୋରୁ ନେଇଅଛି, ଅବା କାହାର ଗଧ ନେଇଅଛି, ଅବା କାହାର ଅନ୍ୟାୟ କରିଅଛି? ମୁଁ କାହା ପ୍ରତି ଉପଦ୍ରବ କରିଅଛି? କିମ୍ବା ମୁଁ ଆପଣା ଚକ୍ଷୁକୁ ଅନ୍ଧ କରିବା ପାଇଁ କାହା ହସ୍ତରୁ ଲାଞ୍ଚ ନେଇଅଛି? ମୁଁ ତୁମମାନଙ୍କୁ ତାହା ଫେରେଇ ଦେବି। ତହିଁରେ ସେମାନେ କହିଲେ, ତୁମ୍ଭେ ଆମ୍ଭମାନଙ୍କର ଅନ୍ୟାୟ କରିନାହ କି ଆମମାନଙ୍କ ପ୍ରତି ଉପଦ୍ରବ କରିନାହ, କି ଅବା ତୁମ୍ଭେ କୌଣସି ଲୋକ ହସ୍ତରୁ କିଛି ନେଇନାହ। ଏଇଟା ଭାବବାଦୀ। ପ୍ରିୟମାନେ, ଭାବବାଦୀ ଲୋକର ଦୟାରେ ବଞ୍ଚେ ନାହିଁ। ଲୋକମାନଙ୍କର ଅର୍ଥକୁ ସେ ଆସକ୍ତ ହୁଏ ନାହିଁ। ଆପଣ ଇଲିସାଇଙ୍କ କଥା ବି ଜାଣିଛନ୍ତି। ସେ କେତେ ସୁନା, ରୂପା, ବସ୍ତ୍ର ନେଇ ଆସିଛନ୍ତି, ବହୁତ ନେଇ ଆସିଛନ୍ତି। କିନ୍ତୁ ସେ କହୁଛି, ମୁଁ ନେବି ବି ନାହିଁ। ସେ ବଳଉଛି ନେବା, ବାଧ୍ୟ କରୁଛି। ଆଜିକାଲି ତ ଲୋକମାନେ ଠକିକି ନେଉଛନ୍ତି। ସେ ବଳଉଛି ନେବା ପାଇଁ। ସେ କହୁଛି, ମୁଁ ନେବି ନାହିଁ। କାହାକୁ ଦରକାର? ଗିହେଜିକୁ ଦରକାର। ଆଜିର ସମୟରେ ଅନେକ ଭାବବାଦୀ ମାନଙ୍କୁ ଏ ଗିହେଜିର ଆତ୍ମା ଧରିଛି। ସେମାନଙ୍କୁ ଏ ସୁନା, ଟଙ୍କା, ବସ୍ତ୍ର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ଏଇଟା ଦରକାର। ଏଇଟା ଗିହେଜିର ଆତ୍ମା ଥିବା ଲୋକ। ଭାବବାଦୀକୁ କିଛି ଦରକାର ନାହିଁ, ପ୍ରଭୁ ତା ପାଇଁ ଯଥେଷ୍ଟ। ପ୍ରଭୁ ଯଥେଷ୍ଟ ଭାବବାଦୀ। ଆମେ ଦେଖୁଥିଲୁ ଗୋଟେ ଖ୍ରୀଷ୍ଟିଆନ ଲିଡର ମୋଶା, ସେ କହୁଛନ୍ତି, ମୁଁ କାହାର ଗୋଧ ବି ନେଇନି। ଏତେ ବର୍ଷ ସେବା କାର୍ଯ୍ୟ, କାହାର ଗୋଧ ବି ନେଇନି। ଏଠି ଇଏ କ'ଣ କହୁଛନ୍ତି? ମୁଁ କାହାର ଗୋରୁ କି ଗୋଧ କି କିଛି ବି ନେଇନି। ପ୍ରମାଣ ଦିଅ। ପ୍ରିୟ ଭାଇ ଭଉଣୀ ମାନେ, ଭାବି ଦେଖନ୍ତୁ, ସେବା କାର୍ଯ୍ୟକୁ ଏମାନେ କେବେ ବି ବ୍ୟବସାୟରେ ପରିଣତ କରିନାହାନ୍ତି। ଆପଣ ଆଗକୁ ଦେଖିବେ, ପ୍ରେରିତ ପୁସ୍ତକ ଦେଖନ୍ତୁ, ତାର 20 ପର୍ବରେ ଲେଖାଯାଉଛି କ'ଣ? ପ୍ରେରିତ 20 ପର୍ବ, ତାର 33 ପଦ। ମୁଁ କାହାରି ରୂପା କି ସୁନା କି ବସ୍ତ୍ର ଲୋଭ କରିନଥିଲି। ଏଟା ଫେରୱେଲ ନେବା ସମୟରେ କିଏ କହୁଛନ୍ତି? ପାଉଲ କହୁଛନ୍ତି। ଜଣେ ପ୍ରେରିତ, ଜଣେ ଖ୍ରୀଷ୍ଟିଆନ ଲିଡର କହୁଛନ୍ତି, ମୁଁ ଗଧ ବି ନେଇନାହିଁ। ଜଣେ ଭାବବାଦୀ କହୁଛନ୍ତି, ମୁଁ କାହାରି କିଛି ନେଇନାହିଁ। ଏଠି ଜଣେ ପ୍ରେରିତ, ସେ କହୁଛନ୍ତି, ମୁଁ କାହାରି ସୁନା କି ରୂପା କି ବସ୍ତ୍ର ଲୋଭ କରିନଥିଲି। ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ସେବା କାର୍ଯ୍ୟକୁ ବ୍ୟବସାୟ ବୋଲି ଭାବୁଛନ୍ତି, ସତର୍କ ହୁଅନ୍ତୁ। କାରଣ ସେବା କାର୍ଯ୍ୟ ବ୍ୟବସାୟ ନୁହେଁ, ସେବା ଲାଭର ବିଷୟ ନୁହେଁ। ଅନେକ କ'ଣ କରନ୍ତି? ଏଇ ସେବା କାର୍ଯ୍ୟକୁ ଲାଭର ବିଷୟ ବୋଲି ଭାବନ୍ତି। ତିମୋଥି କହୁଛନ୍ତି, କେତେ ସୁନ୍ଦର ଭାବରେ ସେ ତିମୋଥିକୁ ବୁଝେଇ ଦେଉଛନ୍ତି, ବାବୁରେ, ତୁମେ ଜାଣି ରଖିଥାଅ, କାରଣ ଏପରି ଗୋଟେ ସମୟ ଆସିବ, ଯେଉଁ ସମୟରେ ଲୋକମାନେ ଧନରେ ଲିପ୍ତ ରହିବେ, ତା ପଛରେ ବୁଲିବେ। ସେ କ'ଣ ବୋଲି କହୁଛନ୍ତି ଦେଖନ୍ତୁ। ଈଶ୍ୱର ପରାୟଣତା କ'ଣ ହେବା ଦରକାର? ବିଶେଷ ସନ୍ତୋଷ ଭାବ ଯୁକ୍ତ ହେବା ଦରକାର। କିନ୍ତୁ 5 ପଦରେ କ'ଣ କହୁଛନ୍ତି? ପ୍ରଥମ ତିମୋଥି 6 ପର୍ବ 5 ପଦରେ, ଯେଉଁମାନେ ଈଶ୍ୱର ପରାୟଣତାକୁ ଲାଭର ଉପାୟ ବୋଲି ମନେ କରନ୍ତି। ସେବା କରୁ କରୁ ଭାବି ନେଉଛନ୍ତି କ'ଣ, ଏଇଟା ତ ବଢ଼ିଆ ଲାଭ ହଉଛି। ଆଉ ଏଇ ବ୍ୟବସାୟ ଉପରେ ଯେତେବେଳେ ଆଞ୍ଚ ଆସୁଛି, ଚିତ୍କାର କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣ ଦେଖନ୍ତୁ, ବାଇବଲରେ କୋଉଠି ପ୍ରାର୍ଥନା ପାଣି ଅଛି? ଗୋଟିଏ ରେଫରେନ୍ସ, ଗୋଟିଏ ରେଫରେନ୍ସ। ଭାବବାଦୀ ମାନେ ତେଲ ବିକ୍ରି କରନ୍ତି, ଗୋଟିଏ ରେଫରେନ୍ସ। ପ୍ରାଚୀନ ମାନେ ତୈଳ ମଖାଇବେ, ପ୍ରାଚୀନ ମାନେ ମଧ୍ୟ ତେଲ ବିକ୍ରି କରିବେନି, ତୈଳ ମଖାଇବେ ବୋଲି ଲେଖା ହେଇଛି। ମାଲିସ କରିବେ ସେମାନେ, ବିକ୍ରି କରିବେନି। କୋଉଠି ପ୍ରାର୍ଥନା ରୁମାଲ ଅଛି? କୋଉଠି ପ୍ରାର୍ଥନା ସଲ୍ ଅଛି? କୋଉଠି ପ୍ରାର୍ଥନା ଡାଉଁରିଆ ଅଛି? ଆପଣ ବାଇବଲରୁ କୁହନ୍ତୁ। ସେବା କାର୍ଯ୍ୟକୁ ବ୍ୟବସାୟ କରନ୍ତୁ ନାହିଁ, କାରଣ ସେବା କାର୍ଯ୍ୟ ବ୍ୟବସାୟ ନୁହେଁ। ସେବା କାର୍ଯ୍ୟ ସେବା କାର୍ଯ୍ୟ। ଯଦି ଅର୍ଥ ପଥରେ ଯିବେ, କ'ଣ ହେବ? ଗିହେଜିର ଅବସ୍ଥା ଭଳିଆ ହେବ। ନିଜେ ତ ଅଭିଶପ୍ତ ହେବା, ଆମର ପିଢ଼ି ପାଇଁ ମଧ୍ୟ ଅଭିଶାପ ଆଣିବା। ଗିହେଜି କ'ଣ ହେବା କଥା? ଗୋଟେ ଉତ୍ତମ ଭାବବାଦୀ ହେବା କଥା। କାହିଁକି? ଏଲିୟଙ୍କ ପରେ ଇଲିସାଇ ସେବା କଲେ, ଇଲିସାଇଙ୍କ ପରେ ଗିହେଜି କରିବା କଥା। ମାନେ ଯା ଏଲିୟ କଲେ, ତାଠାରୁ ଉତ୍ତମ ସେବା କାର୍ଯ୍ୟ ଇଲିସାଇ କଲେ, ଇଲିସାଇଙ୍କ ଠାରୁ ମଧ୍ୟ ଉତ୍ତମ ସେବା କାର୍ଯ୍ୟ ଗିହେଜି କରିବା କଥା। କିନ୍ତୁ ଗିହେଜି ଏବେ କ'ଣ କରିଛି? ଏ ଲୋଭାସକ୍ତ ହେଇକି ନିଜ ପାଇଁ, ଯେ ପିଢ଼ି ପାଇଁ ଅଭିଶାପ ଆଣିଛି। ପ୍ରଭୁ ଆପଣଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆସନ୍ତୁ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣ କତିକି ଆସୁଛୁ ପ୍ରଭୁ। ଦିନମାନଙ୍କରେ ଆମେ ଭାରତରେ, ବିଶ୍ୱର ଅନେକ ସ୍ଥାନରେ ପ୍ରଭୁ, ଅନେକ ଖ୍ରୀଷ୍ଟୀୟ ଅନୁଷ୍ଠାନ, ଖ୍ରୀଷ୍ଟୀୟ ସେବକମାନେ ପ୍ରଭୁ, ସେବା କାର୍ଯ୍ୟକୁ ବ୍ୟବସାୟରେ ପରିଣତ କରିଛନ୍ତି। ସରଳ ନିରୀହ ବିଶ୍ୱାସୀମାନେ ବୁଝିପାରୁନାହାନ୍ତି। ବାକ୍ୟ ନ ଜାଣିବା ସକାଶେ ସେମାନେ କାଳେ ଦୟା ପାଇବେ ପରା, ରକ୍ଷା ପାଇଯିବେ ପରା, ସୁସ୍ଥ ହେଇଯିବେ ପରା, କିଛି ଚମତ୍କାର ହେବ ପରା, ଏହା ଜାଣି ସେମାନଙ୍କ ସର୍ବସ୍ୱ ଅଜାଡ଼ି ଦେଉଛନ୍ତି। ପ୍ରଭୁ, ଏ ଭ୍ରଷ୍ଟ ବିବେକୀ ମାନେ ସେବା କାର୍ଯ୍ୟକୁ ପ୍ରଭୁ ଲାଭର ଉପାୟ ମନେ କରିଛନ୍ତି, ସେବା କାର୍ଯ୍ୟକୁ ବ୍ୟବସାୟରେ ପରିଣତ କରିଛନ୍ତି। ପ୍ରଭୁ, ଏ ପ୍ରକାର କଳଙ୍କିତ ବିଷୟରୁ ଆମର ଖ୍ରୀଷ୍ଟୀୟ ସମାଜକୁ ରକ୍ଷା କର, ଦୟା କର ପ୍ରଭୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି ରାଜା, ଆମିନ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ସମ୍ବାଦ ଦ୍ୱାରା ଯଦି ଆପଣ ଉପକୃତ ହୋଇଛନ୍ତି, ଆପଣଙ୍କ ପ୍ରିୟଜନମାନଙ୍କୁ ମଧ୍ୟ ପଠାନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ସେବା କାର୍ଯ୍ୟ ବ୍ୟବସାୟ ନୁହେଁ, ଆପଣ ସତର୍କ ରୁହନ୍ତୁ। ସେବା ସେବା ଅଟେ। ଆଉ ଯେଉଁମାନେ ସେବା କାର୍ଯ୍ୟକୁ ବ୍ୟବସାୟରେ ପରିଣତ କରିଛନ୍ତି, ସେମାନଠାରୁ ସାବଧାନ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ। ନମସ୍କାର।